ଆଜି ପୁନି ପେନ୍ ଗାଧବାର ଥିଲା। ମୁଇଁ ସକାଳ ସକାଳ ଟିକେ ଉଠି ନାଇଁ ପାରି, ଲେଟ୍ ହେଇଗଲା ଉଠବାଟା। ତ ନିକେ ସିଧା ସିଧା ବାହାରି ପଡ଼ିଲି ମୁଇଁ ନଦୀ ଆଡ଼େ। ନଦୀ ଆଡ଼େ ଯିବା ଲାଗି ନିକେ ମୋର ଦରକାର ଥିଲା ବାଇକ୍। ବାଇକ୍ ନେଇ ନିଏ, ବେଶୀ ଥଣ୍ଡା ଲାଗୁଛେ ବୋଲି ଚାଲି ଚାଲି ବାହାରିଲି। ଦେଖଲା ବେଲକେ ସବୁ ଲୋକ ଗାଧି କରି ପଲେଇ ଆସୁଛନ୍, ମୁଇଁ ଇଆଡ଼େ ଗାଧବା ଲାଗି ଯାଉଛେ ନଦୀକେ। ଆଉ ମୁଇଁ ଯେନ୍ ଗାଧବା ଲାଗି ଯାଉଛେ, ସେନେ ରାତିର୍ 4 ବଜେ ଗାଧି ଯିବାଟା ସେଫ୍ ନାଇଁ ସେ। ତ ହେଥିର୍ଲାଗି ମୁଇଁ ସକାଳ ସକାଳ ଯିବାଟା ବେଟର୍ ଭାବଲି। ଆଉ ହେନ୍ତା ବି ମୁଇଁ ଶୋଇଦେଲି। ଇଆଡ଼େ ଆମର୍ ଜମି ଅଛେ, ଯିବା ଆସବା ଟିକେ ମୁଇଁ ଡେଲି କରସି ବୋଲିକରି ମତେ ଟିକେ ଡର୍ ନାଇଁ ଲାଗ୍ବାର୍। ନାଇଁ ତ ଇଆଡ଼େ ପୁରା ବେଶୀ ଖତରନାକ୍ ଜାଗା ଏଇଟା। ଆଗେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ କେନ୍ତା କେନ୍ତା ଜାଗା ଅଛି। ଖତରନାକ୍, ପୁରା ଖତରନାକ୍। ଏଇଟା ହେଲା ପାଣି। ଧାନ ଚାଷ କରବା ଲାଗି ଆମେ କେନ୍ତା ଡ୍ରେନ୍ କରିଛୁ ଏଇଟା, ପାଣି ଯିବା ଆସିବା କରବା ଲାଗି। ଏଇଟା ମୁଁ ବେଶୀ ଦୂର ପଲେଇ ଆସିଛି ଚାଲି ଚାଲି। ଇଆଡ଼େ ଯିବି କି ସିଆଡ଼େ ଯିବି ଭାବୁଛେ। ବୋଧେ ଇଆଡ଼େ ଯିବାଟା। ଆକ୍ଚୁଆଲି ମୁଇଁ ବହୁତ ଦିନ ପରେ ଆସିଲି ଆମ ଜମି ଆଡ଼େ। ଆକ୍ଚୁଆଲି ଏଇଟା ହେଲା ମଶାନ ଜାଗା। ଆଉ ଏଇ ଜମି ସବୁ ଦେଖିପାରୁଛ, ଏଇଟା ହେଲା ଆମ ଜମି ମାନେ, ଆମର କ୍ଷେତ ବୋଲସନ୍ ଏଇଟା ମାନେ। ଚାଲିନି ଜାଣିଲେ ଇ ଅବସ୍ଥା ହେବାକୁ ପଡ଼୍ସି। ଟିକେ ଲାଗି ମୋର ଗୋଡ଼ ଖସିଗଲା, ପଡ଼ବାକେ ବେଲ୍ ନାଇଁ। ଆଉ ଗୋଡ଼ କାଢ଼ଲି ଆଉ ଦେଖୁଛେ ଯେ ଇଆଡ଼େ ସିଆଡ଼େ ପୁରା ରାସ୍ତା ପୁରା ଚୁଟି ହେଇଯାଇଛେ, ଡାଲଟା ହେଇକରି। ଦେଖୁଛ କେନ୍ତା ରାସ୍ତା ହେଇଛେ, ପୁରା ଝାଡ଼ି ଭିତରେ ସମ୍ବାକେ ପଡ଼ବା। ହେନ୍ତା ବି ଶୀତ ମାସ ଓସ୍ ପ୍ୟାନ୍ ପଡ଼ିଛେ, ଯଦି ଝାଡ଼ି ଭିତରେ ପଶବା ବେଲେ ଭିଜି କରି ଏକା ବାହାରିବ। ମୁଇଁ ପହଞ୍ଚି ଗଲି ସେ ଜାଗାକେ, ଯେନ୍ ପାଖେ ଆମେ ଗାଧା ଗୁଧି କର୍ମା। ଲୋକମାନେ ସକାଳ ସକାଳ ଆସିକରି ଇଟା ଡଙ୍ଗା ସବୁ ବୋଲେଇଛନ୍। ଆଉ ଟିକେ ପିଚ୍ ପିଚା ରାସ୍ତା, କଞ୍ଚା ରାସ୍ତା ହେଇଛେ। ଯଦି ଟିକେ କାଣା ହେଲେ ଗୋଡ଼ ଖସିଗଲେ ପଡ଼ବ। ଏଇଟା ହେଲା ସେଇ ଜାଗା। ଏଇଟା ଖାଲି ଦେଖବାର୍ ଲାଗି ହେନ୍ତା ଦିଶୁଛି, ହେଲେ ବହୁତ ଖତରନାକ, ଖତରନାକ ପୁରା। ରାତି 4 ବଜେ ତମେ ଗାଧି ବି ନାଇଁ ପାର ଇଆଡ଼େ, ଏନ୍ତା ଖତରନାକ ଏଇଟା ମଶାନ ଏରିଆ। ଆଉ ବେଶୀ ଡେରି ନାଇଁ କରିକି ମୁଇଁ ଗାଧବାଟା ଷ୍ଟାର୍ଟ କଲି। ଗଣି ଗଣି ତ ସାତ ବୁଡ଼ି ଦେଲି। ଆଉ ହେନ୍ତା ବି ମକେ ପାଣି ଭିତରେ ଗୋଡ଼ ଘିଚିଲା ଘିଚିଲା ହେନ୍ତା ଲାଗୁଥିଲା କିଏ ଗୋଟିଏ। ହେଲେ ମୁଇଁ ଆଗରୁ ଟିକେ ଡରି ଯାଇଥିଲି, ସେଥିଲାଗି ଏନ୍ତା ହଉଥିଲା। ଆଉ ମୁଇଁ ଗାଧା ଗୁଧି କରି ସାରିଲା ପରେ ପୁରା ସକାଳ ପଇଗଲା। ଗାଧା ଗୁଧି କରି ସାରିକରି ମୁଇଁ ଘର ଆଡ଼େ ବାହାରିଲି। ଟାଉନ୍ରୁ ଅଧିକ ତ ମତେ ଆମର ଗାଁ ଗହଲି ନେଚର୍ ସବୁ ବଢ଼ିଆ ଲାଗ୍ସି। ଆଉ ଘରକେ ଆସିଲି। ଘରକେ ଆସିଲୁ, ବୃନ୍ଦାବତୀ ପାଖେ ପୂଜା ପୂଜି ଟିକେ କଲି।